ଗୋଟିଏ କାମ ଦୁଇଟି ଫଳକ। ପାଲା ମଣ୍ଡପ ଗୋଟିଏ ଫଳକ ଦୁଇଟି। ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ଜିଲ୍ଲାର ପିପିଲି ବ୍ଲକ। ବ୍ଲକରେ ଥିବା ଚନ୍ଦ୍ରଦେଇପୁର ପଞ୍ଚାୟତରେ ପାଲା ମଣ୍ଡପ ନିର୍ମାଣ ପାଇଁ ବିଧାୟକ ପାଣ୍ଠି ଓ ଆମୋଗ ଆମ ବିକାଶ ଯୋଜନାରେ ଅନୁଦାନ ଆସିଛି। ସବୁଠୁ ବଡ଼ କଥା ହେଉଛି ଗୋଟିଏ ପାଲା ମଣ୍ଡପ କିନ୍ତୁ ଦୁଇ ଦୁଇଟି ଅନୁଦାନ। ମଣ୍ଡପରେ ଲାଗିଥିବା ଦୁଇଟି ସୂଚନା ଫଳକର କାର୍ଯ୍ୟ ଭିନ୍ନ ଦର୍ଶାଇ ଦିଆଯାଇଥିବା ବେଳେ କାମ ହୋଇଛି ଗୋଟିଏ। ତେବେ ଦୁଇ ଦୁଇଟି ଅନୁଦାନ ରାଶି ଗଲା କୁଆଡ଼େ ତାକୁ ନେଇ ଉଠିଛି ପ୍ରଶ୍ନ। ଏଇଟା ଆଉ ଅନ୍ୟ କାମରେ କୁଆଡ଼େ ଲଗେଇଥିବା, କିନ୍ତୁ ଆମେ ଜାଣିଛୁ ଯେ ଏଠି 2 ଲକ୍ଷ ଟଙ୍କା ଆସିଥିଲା, 2 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ। ଆଉ ଯେଉଁମାନେ ଆଣିଥିବେ ସେମାନେ ଆଉ ଅନ୍ୟ ଯୁଆଡ଼େ ଖର୍ଚ୍ଚବାର୍ଚ୍ଚ କରିଥିବେ, ନହେଲେ ଖୋଜିବା ଯେଉଁମାନେ କାମ କରୁଥିଲେ ସେମାନେ ଯଦି ଆଉ ଅନ୍ୟ କାମରେ କୁଆଡ଼େ ଲଗେଇଥିବେ କହନ୍ତି। ଆମେ ତ ଜାଣିନୁ, ଆମେ କେମିତି ଆପଣଙ୍କୁ କହିବୁ ସେ ବିଷୟରେ। ଆମେ ଜାଣିଛୁ ଯେ ଏଠିକି 2 ଲକ୍ଷ ଟଙ୍କା ଆସିଲା, ଏ 2 ଲକ୍ଷ ଟଙ୍କାରେ କାମ ହେଇଛି, ସମ୍ପୂର୍ଣ୍ଣ ବି କାମ ହେଇନି, ଆହୁରି ବି ଅଛି କାମ, ଏଇଟା ହବ ଆଉ। ଇଏ ତ ଜାଗା ନାଁ ହେଲା ଗୋପୀନାଥଙ୍କ ମଣ୍ଡପ ମନ୍ଦିର, ଏଇଟା ପାଲା ମନ୍ଦିର, ସେ କଥା କହିପାରିବୁନୁ। ଯିଏ କଣ୍ଟ୍ରାକ୍ଟ ଜାଣିଥିଲେ ସିଏ ଜାଣିଥିଲେ। ହଁ, 2 ଲକ୍ଷ ଇଏ ଆର ବର୍ଷ ହେଇଛି, ଇଏ ଛାତା ଆର ବର୍ଷ ପଡ଼ିଛି, ଏଇଗୁଡ଼ାକ ପାଲା ମନ୍ଦିର ଗୋଷ୍ଠୀ କେନ୍ଦ୍ର ହେଇଯିବ। ବିକାଶ ନାଁରେ ଅର୍ଥ ଚଳୁ, ଗାଁରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା କାମକୁ ମିଳିମିଶି ହଡ଼ପ ଅଭିଯୋଗ। ଗୋଟିଏ କାମକୁ ଦେଖାଇ ଟଙ୍କା ଚଳୁ କରୁଛନ୍ତି ଠିକାଦାର ଓ ଅଧିକାରୀ। ଦୁର୍ନୀତି ଜଣାପଡ଼ିବା ପରେ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି। ଜିତୁ ପ୍ରକାଶ ପରିଡ଼ା, ମୁଁ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଦେଖନ୍ତୁ, ଏବେ ମାନେ ଓଡ଼ିଶା ସରକାର ଯେଉଁ ଆରମ୍ଭ କରିଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ତା'ର ମୂଳ ଲକ୍ଷ୍ୟ ହେଲା ଏଥିରେ କୌଣସି ପ୍ରକାରର ପୁରୁଣା କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଗାଁ ଗହଳିର ମୌଳିକ ସମସ୍ୟାକୁ ନେଇ ଏ ପ୍ରୋଜେକ୍ଟଟି ତିଆରି କରାହୋଇଛି, ଯାହାକି ପ୍ରଥମ ଆରମ୍ଭ ହେବ ସେଇ ଇଏ ମାଧ୍ୟମରେ ଏବଂ ସରିବ ମଧ୍ୟ ସେଇ ଟଙ୍କାରେ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଇଏ ଆମ ଗାଁ ଆମ ବିକାଶ ନାମକୁ ମାତ୍ର ଗୋଟେ ପ୍ରହସନ ହୋଇଗଲାଣି। ଇଏ ବର୍ତ୍ତମାନ କିଛି ପଞ୍ଚାୟତରେ ଏଇଟା ମୋ ଗାଁ ମୋ ବିକାଶ ହୋଇଗଲାଣି, ତେଣୁ ଆମ ଗାଁ ଆମ ବିକାଶଟାକୁ ପ୍ରାଧାନ୍ୟ ତା'ର ହଟିଯାଉଛି। ଗୋଟେ ଗୋଟେ ପ୍ରୋଜେକ୍ଟ ଦୁଇ ପଟୁ ନାଁ ଦିଆହେଉଛି, ସେଇ ପ୍ରୋଜେକ୍ଟ MLA ଲ୍ୟାଡ଼ର ଅଛି, ସେଇ ପ୍ରୋଜେକ୍ଟ MP ଲ୍ୟାଡ଼ର ଅଛି, ସେଇ ପ୍ରୋଜେକ୍ଟ ଆମ ଗାଁ ଆମ ବିକାଶରେ ଅଛି। ତେଣୁ ସରକାର ଯଦି ସେ ଦିଗଟିକି ଗୁରୁତ୍ୱ ଦିଅନ୍ତେ, ଯେଉଁ ଉଦ୍ଦେଶ୍ୟ ରଖିକି ଆମ ଗାଁ ଆମ ବିକାଶକୁ କାର୍ଯ୍ୟକାରୀ କରିଛନ୍ତି, ଯଦି ପ୍ରକୃତରେ ତାକୁ ତଦାରଖ କରାଯାଆନ୍ତା, ତାହେଲେ ଏ ପ୍ରୋଜେକ୍ଟଟାର ସୁଫଳ ନିଶ୍ଚିନ୍ତ ଭାବରେ ଜନସାଧାରଣ ଉପଭୋଗ କରିପାରନ୍ତେ। ଆମ ଗାଁ ଆମ ବିକାଶରେ ଆପଣ ଦେଖିବେ ପିପିଲ ବ୍ଲକରେ ଯେତେ ପ୍ରୋଜେକ୍ଟ ହେଇଛି, ତା ଦେହରୁ ମେଜର ପ୍ରୋଜେକ୍ଟ ପୁରୁଣା ପ୍ରୋଜେକ୍ଟ, ଏବଂ ଯେଉଁଟାକୁ ବିଭିନ୍ନ ଲ୍ୟାଡ଼ରୁ ପଇସା ଖର୍ଚ୍ଚ କରି କେବଳ ପଇସାକୁ ଫଲ୍ସ କରି ନେବା ପାଇଁ ଇଏ ଯୋଜନା କରାଯାଇଛି। ତେଣୁ ଆମ ଗାଁ ଆମ ବିକାଶରେ ଯେଉଁ ମୁଖ୍ୟମନ୍ତ୍ରୀ ଡିପୁଟି ପିଟିଲେ, ସାରା ଓଡ଼ିଶାରେ ଆମେ ଆମ ଗାଁ ଆମ ବିକାଶରେ ଲୋକଙ୍କର କାର୍ଯ୍ୟ କରୁଛୁ, କିନ୍ତୁ ତା'ର ଉଦାହରଣ ହେଉଛି ପିପିଲ ବ୍ଲକରେ। ଆପଣ ଦେଖିବେ ଯେତେ ଆମ ଗାଁ ଆମ ବିକାଶ, ତା ଦେହରୁ ଅଧିକାଂଶ କେବଳ ଫଲ୍ସ ବିଲ୍ କରାଯାଇଛି, ବୋର୍ଡ଼ ମରାଯାଇ ପୁରୁଣା କାମକୁ। ଏବେ ବି ଆପଣ ଦେଖିବେ ବିଭିନ୍ନ ଜାଗାରେ କାମ ଅଧା ହେଇକି ପଡ଼ିଛି, ତା ଦେହରେ ବିଭିନ୍ନ ଲ୍ୟାଡ଼ର ବୋର୍ଡ଼ ମରାଯାଇଛି, ଏବଂ ଆମ ଗାଁ ଆମ ବିକାଶ ଖାଲି ନାଁକୁ ମାତ୍ର, କିନ୍ତୁ ଆକୁ ଧୂଳିସାତ କରିକି ତୋଷରପାତ କରାଯାଇଛି। ତେଣୁ ଆମର ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଦାବି, ୟାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ, ଏବଂ ଆମେ ବିଗତ ଦିନରେ ଜିଲ୍ଲାପାଳଙ୍କୁ ଏ ବିଷୟରେ ମୋତେ ଅବଗତ କରାଇଥିଲୁ। ତେଣୁ ଆମର ଦାବି ରହୁଛି, ତେଣୁ ଆମ ଗାଁ ଆମ ବିକାଶରେ ହେଇଥିବା କାର୍ଯ୍ୟକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ। କାହା ସ୍ୱାର୍ଥରେ ଆସିଥିଲା ଦୁଇ ଦୁଇଟି ଅନୁଦାନ, ଅଭିଯୋଗ ପରେ ବି କାହିଁକି ହେଉନି ତଦନ୍ତ, ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ନା ଏଭଳି ହଡ଼ପ ଚାଲିଥିବ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।